ପ୍ରତିଦିନ ବାଜି ଲାଗୁଛି ଜୀବନ। ହୁଲି ଡଙ୍ଗାରେ ବିପଦ ସଂକୁଳ ଭାବି ଯାଆସ କରୁଛନ୍ତି ଶତାଧିକ ଲୋକେ। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସାଉଁରିଆ ଗାଁ ଲୋକଙ୍କ ନୀତିଦିନିଆ ରାସ୍ତା। ଗାଁରୁ ଗୋଡ଼ କାଢ଼ିଲେ ନଦୀ, ବିପଦ ସଂକୁଳ ଅବସ୍ଥାରେ ଯାତାୟତ କରୁଛନ୍ତି ଲୋକେ। ଏମିତି ହେଉଛି ଆମ ଗାଁର ବିକାଶ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସାଉଁରିଆ ଠାରୁ ଜୋରକୋଣି ଯିବା ପାଇଁ ଦୟା ନଦୀ ପାର ହେବାକୁ ପଡ଼େ। ଖରାଦିନେ ଲୋକେ ଅସ୍ଥାୟୀ ରାସ୍ତା ଯୋଗେ ଯିବା ଆସିବା କରନ୍ତି, ଆଉ ବର୍ଷା ଦିନ ଆସିଲେ କଥା ସରେ ନଦୀରେ ପାଣି ଆସି ଅସ୍ଥାୟୀ ରାସ୍ତା ଧୋଇଯାଏ, ଫଳରେ ଡଙ୍ଗା ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଫଳରେ ଖୋର୍ଦ୍ଧା ଡେଲାଙ୍ଗ କଣାସ ଆଦି ତିନୋଟି ବ୍ଲକର ପ୍ରାୟ 30,000 ଉର୍ଦ୍ଧ୍ୱ ଲୋକ ଏହି ଡଙ୍ଗା ସହାୟତାରେ ଯାଆସ କରନ୍ତି। ଅଞ୍ଚଳବାସୀଙ୍କ ସମସ୍ୟା ଦୂର ପାଇଁ 2014 ଫେବୃଆରୀ 15 ତାରିଖରେ ପୋଲ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2017 କାମ ସାରିବାକୁ ନିର୍ଦ୍ଦେଶ ଥିଲା, ମାତ୍ର ଏହାପରେ 3 ବର୍ଷ ବିତିଛି କିନ୍ତୁ ସରିନି ସେତୁ କାମ। ଦୀର୍ଘ ଦିନ ହେଲା ଆମେ ଆପତ୍ତି କରିକରି, କିନ୍ତୁ ଆମର ବ୍ରିଜ ଆଜି ହବ କାଲି ହବ କାଲି ହବ ହେଇକି ମଧ୍ୟ ହେଇପାରୁନି। ନଈ ସେପଟେ ଆମର ମିନିମମ 30,000 ଲୋକ ରହୁଛନ୍ତି ଆଜ୍ଞା। ବ୍ରିଜ ଆଜ୍ଞା 2014 ଆରମ୍ଭ ହେଲେ 2017 ସରିବ ବୋଲି କହୁଥିଲେ, କିନ୍ତୁ 2017 ସରିବ କ'ଣ, 2020 ହେଲେ ବ୍ରିଜ କେବେ ସରିବ ବି ଆମେ କହିପାରୁନୁ। ବୁଲେଇକିରି ନେଉ ବିରିକେଶ୍ୱରପୁର ପଟେ ବ୍ରିଜରେ, ମେଡ଼ିକାଲ ନେବୁ ନହେଲେ ଖୋର୍ଦ୍ଧା ନେଇଯିବୁ, ମୁଁ ତ ଅସୁବିଧା ସବୁ ଆଉ ନା ପାଖ ଥିଲେ ସବୁ ଆସିପାରିବୁନି, ପାଖରେ କେମିତି ଆସିବୁ ଯେ ନଦୀରେ ରାତି ବିକଳ ହେଲେ ଆହୁରି ଅସୁବିଧା ପୁରା। ସମସ୍ତଙ୍କୁ ସେମିତି ଜଣେଇବା ହେଉଛି ଯେ କିଏ ଶୁଣୁନାହାନ୍ତି କିଏ ଶୁଣୁନାହାନ୍ତି। 3 ବ୍ଲକ ଡେଲାଙ୍ଗ ଜଟଣୀ କଣାସ, ମୋ ଡିଷ୍ଟ୍ରିକ୍ଟ ଅନୁସାରେ ଆମେ ପୁରୀ ଆଉ ଖୋର୍ଦ୍ଧା, ଏଇ 3 ବ୍ଲକରେ ଆମେ 30,000-40,000 ଲୋକ ଏଇ ଡଙ୍ଗାରେ ହିଁ ନିର୍ଭର କରୁଛୁ। ପିଲାମାନେ ପାଠ ପଢ଼ିବାକୁ କଲେଜ ଫଲେଜ ଯିବା ପାଇଁ, ହାଇସ୍କୁଲ ଯିବା ପାଇଁ କୌଣସି ବାଟ ସୁବିଧା ନାହିଁ। ବର୍ତ୍ତମାନ ଲକଡାଉନ ସମୟ ତ ସମସ୍ତେ ବନ୍ଦ, ତେଣୁ ଯେମିତି ଲକଡାଉନର ଅର୍ଥ ଯାହା ଆମେ ବର୍ତ୍ତମାନ ସେ ଲକଡାଉନ ଭିତରେ ରହିଛୁ, ଦାବି ରଖୁଛୁ, କିନ୍ତୁ ବିଲ୍ଟା ଶୀଘ୍ର ଶେଷ ହେଇଗଲା ଆମ ଦୁଃଖଟା ଦୂର ହେଇଯାଆନ୍ତା। ଦିନେ କାମ ହେଲେ 2 ଅଟକୁଛି, ପ୍ରଶାସନିକ ଉଦାସୀନତା ଯୋଗୁଁ ଆଗେଇ ପାରୁନି ବ୍ରିଜ କାମ। ଅନ୍ୟପଟେ ସାଉରିଆ ପଞ୍ଚାୟତ ଘୋରଡିଆ ବ୍ରିଜ କାର୍ଯ୍ୟ ଚାଲୁ ରହିଛି, ସେତୁର ପ୍ରାୟ 75% କାମ ସରିଲାଣି, ବାକି ଥିବା କାମ ଯଥାଶୀଘ୍ର ସରିବ ବୋଲି କହିଛନ୍ତି ଡେଲାଙ୍ଗ ବିଡିଓ କ୍ଷୀରୋଦ ପ୍ରଧାନ। ଆମ ସେ ଘୋରଡିଆ ବ୍ରିଜ ଗୁଡ଼ାଏ ଦିନରୁ ଲୋକମାନଙ୍କର ଦାବି ଥିଲା ତାକୁ ଶୀଘ୍ର କମ୍ପ୍ଲିଟ କରିବାକୁ, ଆମର ବି କାମ ଚାଲିଛି। ବର୍ତ୍ତମାନ ପ୍ରାୟତଃ 75% କାର୍ଯ୍ୟ ସରିଯାଇଛି, ଆଉ 25% କାର୍ଯ୍ୟ ବାକି ଅଛି, ଯାହାକି ବହୁତ ଜଲ୍ଦି ସରିଯିବ ବୋଲି ଆଶା କରାଯାଉଛି, ଏବଂ ସେହି ଅଞ୍ଚଳବାସୀଙ୍କର ଗମନାଗମନ ସୁବିଧା ହେବ, ଯଥାଶୀଘ୍ର ସୁବିଧା ହେବ। ଅଧାରେ ଅଟକିଛି ବ୍ରିଜ କାମ, ଆଉ ବର୍ଷା ଦିନ ଆସିଲେ ଅଞ୍ଚଳବାସୀଙ୍କ ଦୁଃଖ ବଢ଼ୁଛି। ଗମନାଗମନ ସୁଗମ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଏବଂ ଠିକା ସଂସ୍ଥାଙ୍କ ମନମୁଖୀ ଓ ଖାମଖିଆଲି କାର୍ଯ୍ୟ ଯୋଗୁଁ ଜନସାଧାରଣ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଦ ଅର୍ଗସ୍ 13।